ତ ଭତ୍ତା ଟଙ୍କାକୁ ନେଇ ଗୋଟେ ବଡ଼ ଖବର ଆସିଛି କି କେଉଁମାନେ ସର୍ବପ୍ରଥମେ ଆମର ଭତ୍ତା ଟଙ୍କା ପାଇବେ, ଯିଏକି ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନର ଘୋଷଣା କରିଛନ୍ତି କି କେଉଁମାନେ ସର୍ବପ୍ରଥମେ ଭତ୍ତା ଟଙ୍କା ପାଇପାରିବେ। ତ ଆପଣମାନେ ଯଦି ଆମେ କହିବା, ବୃଦ୍ଧ ବୟସ୍କ ଲୋକମାନେ ଇତ୍ୟାଦି ଲୋକମାନେ ଆମ ଓଡ଼ିଶାରେ ବସବାସ କରୁଛନ୍ତି ଏବଂ ଯଦି ଆମେ କହିବା ପ୍ରଥମେ କେଉଁମାନେ ଭତ୍ତା ଟଙ୍କା ପାଇପାରିବେ, ତ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କୌଣସି ବି ମିଛ ତଥ୍ୟ ପ୍ରୋଭାଇଡ଼ କରିବି ନାହିଁ, କାହିଁକିନା ଅଲଗା ଚ୍ୟାନେଲ୍ ଆପଣମାନେ ଦେଖିଥିବେ ବହୁତ ମିଛ ତଥ୍ୟ ବି ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। ଯାହା ଜାଣିଛନ୍ତି ଲୋକମାନଙ୍କୁ ତାହା ହିଁ ପ୍ରୋଭାଇଡ଼ କର ବା ତାହା ହିଁ ଲୋକମାନଙ୍କୁ ସୂଚନା ଦିଅ। କୌଣସି ମିଛ ତଥ୍ୟ ଲୋକମାନଙ୍କୁ ଦେଲେ କୌଣସି ବି ଆମର ଲାଭ ମିଳିବ ନାହିଁ। ତ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଯଦି ଆମେ କହିବା, ସେମାନେ ବି ବହୁତ ମିଛ ମିଛ କଥା ଆପଣମାନଙ୍କୁ ଦେଖାଉଛନ୍ତି, ବହୁତ ମିଛ ମିଛ କଥା ଆପଣମାନଙ୍କୁ ମଧ୍ୟ କହୁଛନ୍ତି। ତ ମୁଁ ଆପଣମାନଙ୍କୁ ଆଜି କହିବି କି ଆମର ଯେଉଁ ମୋହନ ଚରଣ ମାଝୀ ଅଛନ୍ତି ନୂଆ ମୁଖ୍ୟମନ୍ତ୍ରୀ, ଯିଏକି ସେ ଘୋଷଣା କରିଛନ୍ତି କି ଆପଣମାନେ ସମସ୍ତେ ଭତ୍ତା ପାଇଁ ମଧ୍ୟ ଆପ୍ଲାଏ କରିଥିଲେ କି ଯଦି ଆମେ କହିବା ଭତ୍ତା ଆପଣମାନେ ଆପ୍ଲାଏ ଯେଉଁ କରିଛନ୍ତି, ସେଇ ଆପ୍ଲାଏ ତାରିଖ ଅନୁସାରେ ଆପଣଙ୍କର ଯେଉଁଦିନ ସବୁ ଡକୁମେଣ୍ଟ ଗୁଡ଼ିକ ଚେକ୍ ହେବ, ତା ପରବର୍ତ୍ତୀ ସମୟରେ ଆପଣମାନଙ୍କର ଭତ୍ତା ଟଙ୍କା ଆସିଯାଇଥାଏ ଆପଣମାନଙ୍କର ଖାତାକୁ। ଏବଂ ଯଦି ଆମେ କହିବା, ତା'ର ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ବୃଦ୍ଧ ବୃଦ୍ଧା ଲୋକମାନେ ବା ବୟସ୍କ ଲୋକମାନେ, ବିକଳାଙ୍ଗ ଲୋକମାନେ, ହ୍ୟାଣ୍ଡିକ୍ୟାପ୍ଟରେ ଅଛନ୍ତି ଯେଉଁମାନେ ସମସ୍ତେ ଇତ୍ୟାଦି ମଧ୍ୟ କେତେ ଗୁଡ଼ିଏ ଲୋକ ସେଥିରୁ ଭତ୍ତା ମଧ୍ୟ ପାଇପାରିନଥାନ୍ତି। ତ ଏହାର କାରଣ ହେଉଛି କି ସେମାନେ ଯେତେବେଳେ ଆବେଦନ କରିଥାନ୍ତି, ଏହି ଆବେଦନ ସମୟରେ ସେମାନଙ୍କର ଯେକୌଣସି ହେଲେ ଗୋଟିଏ ତ୍ରୁଟି ରହିଯାଇଥାଏ, ଯେଉଁଥିପାଇଁ କି ସେମାନେ ଭତ୍ତା ଟଙ୍କାକୁ ପାଇପାରନ୍ତି ନାହିଁ। ତ ଆପଣମାନେ ବି ମଧ୍ୟ ଯେତେବେଳେ ବି ଭତ୍ତା ଆବେଦନ କରିବେ, ନୂଆ ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଏବେ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି ନୂଆ ନୂଆ, ସେ ଘୋଷଣା କରୁଛନ୍ତି କି ଯେତେବେଳେ ବି ଆପଣମାନେ ଭତ୍ତା ଟଙ୍କା ସମସ୍ତେ ଆବେଦନ କରିବେ, ସମସ୍ତେ ଦେଖି ଚାହିଁକି ଆବେଦନ କରିବେ, କାହିଁକିନା ଆପଣମାନଙ୍କୁ ନହେଲେ ବି ଭତ୍ତା ଟଙ୍କା ଠିକ୍ରେ ମିଳିପାରିବ ନାହିଁ। ତ ଆପଣମାନେ ଏଠି ଦେଖୁଥିବେ କି ବୃଦ୍ଧ ବୃଦ୍ଧା ଲୋକମାନେ ଇତ୍ୟାଦି ଲୋକ ସମସ୍ତେ ଅଛନ୍ତି, ସମସ୍ତେ ମଧ୍ୟ ଏ ଭତ୍ତା ପାଇଁ ହିଁ ଆବେଦନ ପାଇଁ ଆସିଛନ୍ତି। ତ ଯଦି ଆମେ କହିବା, ଏ ଭତ୍ତା ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ୍ ଆସିବ ନାହିଁ କି ମୋହନ ଚରଣ ମାଝୀ ଘୋଷଣା କରୁଛନ୍ତି କି ଭତ୍ତା ଟଙ୍କା ଆପଣମାନଙ୍କର ଖୁବ୍ ଜଲ୍ଦି ଆସିଯିବ। ଏବଂ ଯଦି ବି ଆପଣମାନଙ୍କର ଭତ୍ତା ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତାହେଲେ ଆପଣମାନେ ବ୍ୟାଙ୍କ ଗୁଡ଼ିକୁ ଯାଇ ସର୍ବପ୍ରଥମେ ପଚାରନ୍ତୁ କି ଭତ୍ତା ଟଙ୍କା ଆମର କ'ଣ ପାଇଁ ଆସିନାହିଁ। ଏବଂ ଯେଉଁ କୁହାଯାଇଥିଲା କି ଭତ୍ତା ଟଙ୍କା 3500 ବା 3500 ଲେଖାଏଁ ବୃଦ୍ଧି ହେବ, ତାହା କେବେ ବୃଦ୍ଧି ହେବ? ଆମର ନୂଆ ମୁଖ୍ୟମନ୍ତ୍ରୀ ସେ ବି ମଧ୍ୟ କହିଛନ୍ତି କି ଆମେ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆଣିବୁ ଭତ୍ତା ଟଙ୍କା 3500 ଟଙ୍କାକୁ ନେଇକି। ତ ଯଦି ଆମେ କହିବା, ଏ ଭତ୍ତା ଟଙ୍କା 3500 ଟଙ୍କା କେବେ ହେବ? ତ ବହୁତ ଜଲ୍ଦି ମୋହନ ଚରଣ ମାଝୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି କି ବହୁତ ଜଲ୍ଦି ଆପଣମାନଙ୍କର ଭତ୍ତା ଟଙ୍କା 3500କୁ ବୃଦ୍ଧି ପାଇବ ବୋଲି। ତ ଏଇ କଥା କେତେ ମାତ୍ରାରେ ସତ, ସମୟ ଆସିଲେ ସମସ୍ତେ ହିଁ ଜାଣିପାରିବେ କି ଭତ୍ତା ଟଙ୍କା 3500 ଟଙ୍କାକୁ କେବେ ବୃଦ୍ଧି ହେବ ବୋଲି। ତ ଆପଣମାନେ କେବଳ ଏତିକି ମନେ ରଖନ୍ତୁ କି ଭତ୍ତା ଆପଣମାନେ ଯେମିତି ପାଉଥିଲେ ସେମିତି ମଧ୍ୟ ପାଇପାରିବେ। ଏବଂ ଯଦି ଆମେ କହିବା ସର୍ବପ୍ରଥମେ କେଉଁମାନେ ଭତ୍ତା ଟଙ୍କା ପାଇପାରିବେ, ତାହେଲେ ସର୍ବପ୍ରଥମେ ଆପଣ ଆମର ଯିଏ ଅଛନ୍ତି ବୃଦ୍ଧ ବୃଦ୍ଧା ଲୋକମାନେ, ବିକଳାଙ୍ଗ ଲୋକମାନେ, ସେମାନଙ୍କର କେବେ ବି ଭତ୍ତା ଟଙ୍କା ଛାଡ଼ ହେବ ନାହିଁ, କାହିଁକିନା ସର୍ବପ୍ରଥମେ ସେମାନେ ହିଁ ଆମର ଭତ୍ତା ଟଙ୍କାକୁ ପାଇପାରିବେ। କେବେ ବି ଆମର ଭତ୍ତା ଟଙ୍କାକୁ ଛାଡ଼ ହେଇପାରିବ ନାହିଁ। ସେମାନେ ସର୍ବପ୍ରଥମେ ଭତ୍ତାକୁ ପାଇକି ସେମାନେ ସେମାନଙ୍କର ଖର୍ଚ୍ଚରେ ଲଗାଇବେ। ଏବଂ ଆପଣମାନେ ଦେଖନ୍ତୁ କି ଏହିସବୁ ସୂଚନା ସରକାରଙ୍କ ତରଫରୁ ଆସିଛି ବର୍ତ୍ତମାନ ସୁଦ୍ଧା। ଆଉ ଆପଣମାନେ ବି ମଧ୍ୟ ମନେ ରଖନ୍ତୁ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ କି ଆପଣମାନଙ୍କର ଭତ୍ତା ଟଙ୍କା କେବେ ବି ହେଲେ ମାନେ ଆସିବ ନାହିଁ ବୋଲି ଭାବନ୍ତୁ ନାହିଁ। ଯେମିତି ହେଲେ ଆପଣମାନଙ୍କର ଭତ୍ତା ଟଙ୍କା ହିଁ ଆସିବ।